ଆଜି ହେଉଛି ନବରାତ୍ରି ପୂଜାର ଷଷ୍ଠ ଦିନ, ଯେଉଁଠି ପୀଠରେ ଆଜି ଷଷ୍ଠୀ ପୂଜା ଚାଲିଛି। ମାଆଙ୍କର ବିଭିନ୍ନ ଷୋଡ଼ଶ ଉପଚାର ପୂଜାଠୁ ନେଇ ବିଭିନ୍ନ ପ୍ରକାର ପୂଜା ମଧ୍ୟ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଅଛୁ ଛତ୍ରପୁର ସହରର ଅଧିଷ୍ଠାତ୍ରୀ ଦେବୀ ମାଆ ରାବଣା ମା' ମନ୍ଦିର ଅଛୁ, ଦେଖିପାରିବେ ସିଧାସଳଖ ମୁଖ୍ୟ ମାଆଙ୍କର ଦର୍ଶନ କରିଥିଲେ ବି ଯେଉଁଠି ଭାବେ ମାଆଙ୍କର ବିଭିନ୍ନ ରୀତିନୀତି ଅନୁସାରେ ପୂଜା ଅନୁଷ୍ଠାନ ଚାଲିଛି। କାହିଁକିନା ଯେଉଁଠି ନବରାତ୍ରି ଯେଉଁ ଦିନଠୁ ଆରମ୍ଭ ହେଲା ସେଦିନଠାରୁ ମାଆଙ୍କର ବିଭିନ୍ନ ରୀତିନୀତି ଅନୁସାରେ କହିବା ମାଆ ବିଭିନ୍ନ ପ୍ରକାର ଦର୍ଶନ ଦେଉଛନ୍ତି, ମାଆ ବିଭିନ୍ନ ପ୍ରକାର ବେଶରେ ଦର୍ଶନ ଦେଉଛନ୍ତି। ତ ସିଧାସଳଖ ଆମେ ପୁରୋହିତଙ୍କର ପ୍ରତିକ୍ରିୟା ନେବା ଯେ କେଉଁଭଳି ଭାବେ ପୂଜା ଅର୍ଚ୍ଚନା। ଆଜ୍ଞା କ'ଣ କହିବେ ମାଆଙ୍କର କେମିତି ପୂଜା ଅର୍ଚ୍ଚନା ଚାଲିଛି, କ'ଣ କ'ଣ ସବୁ? ମାଆଙ୍କର ନବରାତ୍ରି ପୂଜା ଚାଲିଛି, ତ ଆଜି ଷଷ୍ଠ ଦିବସ, ଆଜି ଷଷ୍ଠୀ ସହିତ ସପ୍ତମୀ ଯୁକ୍ତ। ଆଜି କାତ୍ୟାୟନୀଙ୍କର ପୂଜା ହେବ, ତା ସହିତ କାଳରାତ୍ରିଙ୍କର ମଧ୍ୟ ପୂଜା ହେବ, ଆଉ ଷୋଡ଼ଶୋପଚାର ପୂଜା ହେଉଛି, ଚଣ୍ଡୀପାଠ ହେଉଛି, ସୂର୍ଯ୍ୟ ପୂଜା ହେଉଛି, ଏଭଳି ଚାଲିଛି। ନବରାତ୍ରି ରହିଛି, ନବରାତ୍ରି କେମିତି ପୂଜା ରହିଛି, ପୂଜାବିଧି ମାଆଙ୍କର କେଉଁ କ'ଣ ପୂଜାବିଧି ରହିଛି, ନବରାତ୍ରି କେଉଁ ବେଶରେ ମାଆ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ? ପ୍ରଥମେ ହେଲା ଶୈଳପୁତ୍ରୀ ପ୍ରଥମ ଦିନ, ଦ୍ୱିତୀୟ ହେଲେ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, ଚତୁର୍ଥ କୁଷ୍ପାଣ୍ଡା, ପଞ୍ଚମ ସ୍କନ୍ଧମାତା, ଷଷ୍ଠୀରେ କାତ୍ୟାୟନୀ, ସପ୍ତମୀରେ କାଳରାତ୍ରି ଏବଂ ଅଷ୍ଟମୀରେ ମହାଗୌରୀ, ନବମୀରେ ସିଦ୍ଧିଦାତ୍ରୀରେ ପୂଜା ପାଆନ୍ତି। ପ୍ରତିକା ନେବା ଅନ୍ୟ ମାନେ ଭକ୍ତମାନେ କ'ଣ କହିବେ ଆଜ୍ଞା, ଏ ମାଆଙ୍କର କ'ଣ ରହିଛି କରୁଣା, ମାଆଙ୍କର କ'ଣ ଋତୁ ଅଛି ରହିବେ, କ'ଣ କହିବେ? ମାଆଙ୍କର ତ କରୁଣା ନିଶ୍ଚୟ ରହିବ, ଏଇଟା ତ ମାଆଙ୍କର ନବରାତ୍ରି ପୂଜା, ଆଉ ଯାହା ହେଲେ ଇଏ ସହରର ଗୋଟେ ଇଷ୍ଟ ଦେବୀ ଭଳିଆ ମାଆ ଅଛନ୍ତି। ଆଜି ଷଷ୍ଠୀରେ ମାଆଙ୍କର ଷଷ୍ଠୀ ପୂଜା ହେଉଛି ନବରାତ୍ରି ଭିତରେ। କ'ଣ କହିବେ ଦେଖିବା, ଯଦି ଗୋଟେ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଭକ୍ତଙ୍କୁ ମଧ୍ୟ ମନା କରାଯାଇଛି, କିନ୍ତୁ ମନ୍ଦିରରେ ସୁପରିଚାଳନା ହିସାବରେ ମଧ୍ୟ ପୂଜା କରାଯାଉଛି, କ'ଣ କହିବେ ପ୍ରତି? ମାଆଙ୍କର ତ ଏବେ ନବରାତ୍ରି ପୂଜା, ଯେହେତୁ ମାଆ ଏଠି ଆବିର୍ଭୂତ ହୋଇଛନ୍ତି, ମାଆଙ୍କର ପୂଜା ଏଇ 10 ଦିନ ମାଆଙ୍କ ପୂଜା ହୁଏ, ଆଉ ସେଇ ପୂଜାରେ ମାଆଙ୍କୁ ଏତିକି ବିନତି ଅନୁରୋଧ କରୁଛି, ମାଆଙ୍କୁ ଜଣାଉଛି ଯେ କୋଭିଡ଼ରେ ସମସ୍ତେ କେମିତି ସୁରକ୍ଷିତ ରୁହନ୍ତୁ, ଏହି ସମୟରେ ସମସ୍ତଙ୍କର ରକ୍ଷା କରନ୍ତୁ, ଏହାକି ମୋର ଆଶା। ମାଆଙ୍କୁ ଶୁଣୁଥିଲେ ଭକ୍ତମାନଙ୍କ, ଯେଉଁଭଳି ଭାବେ ମାଆଙ୍କର ପୀଠରେ ପୂଜା ଅର୍ଚ୍ଚନା ଚାଲିଛି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଭକ୍ତମାନେ ଆସୁଛନ୍ତି, ଯେଉଁଭଳିଆ ଭକ୍ତମାନେ ଆସୁଛନ୍ତି ସୁରକ୍ଷିତ ଦର୍ଶନ କରୁଛନ୍ତି, କାହିଁକିନା କମ୍ ସଂଖ୍ୟକ ଭକ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ମନ୍ଦିର ଭିତରେ ଆଲାଉ କରାଯାଉଛି। ସେଭଳି ଭାବେ ଛତ୍ରପୁର ସହର ଇଏ ହେଉଛି ଅଧିଷ୍ଠାତ୍ରୀ ଦେବୀ ରାବଣା ମ୍ୟାମ୍, ଯେଉଁଠି ପ୍ରତ୍ୟେକ ଦିନ ଭକ୍ତଙ୍କର ଗହଳ ଲାଗିଥାଏ, କିନ୍ତୁ କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ନବରାତ୍ର ପୂଜା ଫିକା ପଡ଼ିଛି ସତ, କିନ୍ତୁ ରୀତିନୀତି ଅନୁସାରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମାଆଙ୍କର ଯେଉଁ ରହିଛି ଏ ମାଆଙ୍କର ମହିମା ମଧ୍ୟ ଅପରାମ୍ପର, କାହିଁକିନା ଛତ୍ରପୁରର ଯେଉଁ ବ୍ୟବସାୟୀଠୁ ଆରମ୍ଭ କରି ଛତ୍ରପୁର ଜନସାଧାରଣ ପର୍ଯ୍ୟନ୍ତ ସମସ୍ତେ ସକାଳ ପାଇଲେ ଏ ମାଆଙ୍କର ଦର୍ଶନ କରିଥାନ୍ତି, ମୁଦିଆ ମାରିଥାନ୍ତି, ଆଉ ନିଜର ଦିନ ଆରମ୍ଭ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା ମହାମାରୀ ରହିଛି, ନବରାତ୍ରି ପୂଜା ସେତେଟା ଉତ୍ସବମୁଖର ହୋଇନଥିଲେ ମଧ୍ୟ ନିରାମର ଭାବେ ଯେଭଳିଆ ପାଳନ କରାଯାଉଛି ମାଆଙ୍କର, ଏ କାକିରା ମନ୍ଦିରରେ ରହିଛି ବିଭିନ୍ନ ପ୍ରକାର ଷୋଡ଼ଶ ଉପଚାର ପୂଜାଠୁ ନେଇ ବିଭିନ୍ନ ପ୍ରକାର ପୂଜା ରହିଛି ମାଆଙ୍କର, ଯେଉଁଭଳି ଭାବେ ପୁରୋହିତ ମହାଶୟ କହୁଥିଲେ ଯେ ମାଆଙ୍କର ବିଭିନ୍ନ ପ୍ରକାର ବେଶଭୂଷା ପଡ଼ୁଛି, ପ୍ରତ୍ୟେକ ଦିନ 9 ଦିନ ଧରି ମାଆଙ୍କର ବେଶଭୂଷା ପଡ଼ିବ, ଆଉ ଏଇ ଯେଉଁ କରୋନା ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କର ପୂଜାନୀତି ଚାଲିଛି। ତ ଏଇଭଳି ଭାବେ ଯେଉଁ ରହିଛି ଏ ଛତ୍ରପୁର ସହର ଅଧିଷ୍ଠାତ୍ରୀ ଦେବୀ ମାଆଙ୍କର ନବରାତ୍ର ପୂଜା ବର୍ତ୍ତମାନ ଏଠି ଆରମ୍ଭ ହୋଇଛି। ବ୍ରହ୍ମପୁର ବିଶ୍ୱ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।